ମାଫିଆଙ୍କ ଲୋଲୁପ ନଜରରେ ନୟାଗଡ଼ ଚିନିକଳ। ଦିନ ଦୁଇ ପ୍ରହରରେ ଚୋରି ହେଉଛି ଚିନିକଳରୁ ଯନ୍ତ୍ରାଂଶ। ଗତ ପାଞ୍ଚ ବର୍ଷ ହେଲା ଚିନିକଳରେ ତାଲା ପଡ଼ିଥିବା ବେଳେ ଏହାର ଭାଗ୍ୟ ଏବେ ଅନିଶ୍ଚିତତା ଭିତରକୁ ଟାଣି ହୋଇଯାଇଛି। ଦୀର୍ଘ ଦିନ ବନ୍ଦ ପଡ଼ିବା ଯୋଗୁଁ ଏବେ ମାଫିଆଙ୍କ ନଜର ଏହାର ଯନ୍ତ୍ରାଂଶ ଉପରେ ପଡ଼ିଛି। ଚୋରି କରି ଯନ୍ତ୍ରାଂଶ ବିକି ଟଙ୍କା ରୋଜଗାର କରିବାର ନିଶା ଘାରିଛି ମାଫିଆଙ୍କୁ, ଫଳରେ କୋଟି କୋଟି ଟଙ୍କାର ଚିନିକଳ ଏବେ ମାଟିରେ ମିଶିବାକୁ ବସିଲାଣି। ଆପଣ ଦେଖୁଛନ୍ତି ସ୍ପଷ୍ଟ ଦିବାଲୋକରେ ଆଉ ନୟାଗଡ଼ ଚିନିକଳ, ଯୋଉଟା ନୟାଗଡ଼ର ହୃଦୟ, ନୟାଗଡ଼ର ପେଟପାଟଣା କଥା, ଯୋଉ ଚିନିକଳ ନେଇକିରି ନୟାଗଡ଼ର ଚାଷୀ, ନୟାଗଡ଼ର ଶ୍ରମିକ, ନୟାଗଡ଼ର କ୍ରିୟାନୁଷ୍ଠାନ କମିଟି, ଏ ସମସ୍ତେ ଦୀର୍ଘ ଦିନ ଧରିକି ବିଭିନ୍ନ ପ୍ରକାର ତରିକାରେ ଆନ୍ଦୋଳନ କରୁଛନ୍ତି ଯେ କାଳେ ସରକାର ସଚେତନ ହେବେ। ବଡ଼ ଦୁଃଖ ପରିତାପର କଥା କି ଯୋଉ କଥା ପୋଲିସ କରିବା କଥା, ଯୋଉ କଥା ଜିଲ୍ଲା ପ୍ରଶାସନ କରିବା କଥା, ସେଇ କଥା କ୍ରିୟାନୁଷ୍ଠାନ କମିଟି ଚାଷୀ ଶ୍ରମିକ କରୁଛି, ଚୋର ଧରୁଛି ଏବଂ ପୋଲିସ ଆଉ ପ୍ରଶାସନ ଏଥିରେ ଦେଖାନି। ଚିନିକଳର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ନୟାଗଡ଼ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ଦାବି ହେଉଛି, ଏପରିକି ଆନ୍ଦୋଳନ ମଧ୍ୟ ହେଉଛି। ମାତ୍ର ଏହାର ପୁନରୁଦ୍ଧାର ହେବା ତ ଦୂରର କଥା, ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ନେଉନି ପ୍ରଶାସନ। କିଛି ମାଫିଆ ଚୋରି କରୁଥିବା ବେଳେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୋଲିସକୁ ଅଭିଯୋଗ ଦିଆଯାଇଥିଲା, ମାତ୍ର ଏହାପରେ ବି ପହଞ୍ଚି ନଥିଲା ପୋଲିସ। ଶେଷରେ ଚିନିକଳ କର୍ମଚାରୀ ଓ କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନେ ଚୋରକୁ କାବୁ କରିବା ସହ ଚୋରି ସାମଗ୍ରୀ ଜବତ କରିଥିଲେ। ଦୁଇମାସ ତଳେ ଯେତେବେଳେ ଇଟା ମାଟିରେ ଗୋଟେ ଦୁଇଟା ମଟର ସିଜ୍ କରାଗଲା, ତାହା ମଧ୍ୟ ଆମେ ପୋଲିସକୁ ଜଣେଇଲୁ, ଏଫଆଇଆର୍ ଦେଲୁ, ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ଆକ୍ସନ୍ ନିଆଗଲା ନାହିଁ। ଆଜି ଯେତେବେଳେ ଜାଣିଲୁ ଆମେ ଯେ ଚିନିକଳରୁ ଚୋରି ହେଉଛୁ, ଆମେ କଲେକ୍ଟରଙ୍କୁ ଜଣେଇଲୁ, ଏସ୍ପିଙ୍କୁ ଜଣେଇଲୁ, ସ୍ଥାନୀୟ ପୋଲିସଙ୍କୁ ଜଣେଇକି ଆସିକି ପହଞ୍ଚିଲୁ। ଦେଢ଼ ଘଣ୍ଟା ପରେ ଆସି ପୋଲିସ ପହଞ୍ଚିଲେ, କିନ୍ତୁ ସେ ସମୟ ଭିତରେ ଯେଉଁଭଳି ଭାବରେ ଜିନିଷ ସେମାନେ ନେଇ ଆସୁଥିଲେ, ଆମେ କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଚାହୁଁନାହାନ୍ତି ତାକୁ ଧରିବା ପାଇଁ। ପ୍ରଶାସନ ଜାଣିକି, ପୋଲିସ ଜାଣିକି ଚୋରମାନଙ୍କୁ ପ୍ରଶୟ ଦିଆଯାଉଛି ଯେ ଦିନ ଦିହିପରେ ଚୋରି କରିବା ପାଇଁ। କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ଭାବେ ପଡି ରହିଛି ଚିନିକଳ। ନିର୍ବାଚନୀ ସମୟରେ ଚିନିକଳର ପୁନରୁଦ୍ଧାର ପାଇଁ କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା କେବଳ ପାଣିର ଗାର ହୋଇ ରହିଯାଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅଗଷ୍ଟ।